ଡାକି ପଇସା ଦେଲା, କହିଲା କି ଗୋଟେ ଦହି ନେଇ ଆସିବ। ମୁଁ କହିଲି ହଉ। ଆଉ ଏଇଟା ଦେଖ, ନାନୀ ଗୋଟେ ଚଢ଼େଇ ଦେଇଛି। ଏଇଟା କେଉଁ ଚଢ଼େଇ, ମୋତେ କମେଣ୍ଟ ନିଶ୍ଚୟ ଜଣାଇବେ। ଆଉ ମୁଁ ମାର୍କେଟରେ ଆସିକି ପହଞ୍ଚିଗଲି। ମାର୍କେଟରେ ପହଞ୍ଚି ସାରିଲା ପରେ ଦୋକାନକୁ ଗଲି। ଦୋକାନରୁ ଯାଇକିନା ଦହି ନେଲି। ଦହି ଆଣିକି ସିଧା ଘରେ ପହଞ୍ଚିଗଲି। ଘରେ ପହଞ୍ଚିଲା ପରେ ଦେଖିଲା ବେଳକୁ ନାନୀ କଢ଼େଇରେ ତେଲ, ଲଙ୍କା, ଜିରା ଆଉ ରସୁଣ ଆଉ ଭେସୁଙ୍ଗା ପତ୍ର ଦେଇକି ଗୋଟେ ଛୁଙ୍କ ବନେଇଲା। ତାପରେ ଭାତରେ ସେ ଛୁଙ୍କକୁ ଦେଇଦେଲା। ମୁଁ ଭାବିଲି, ନାନୀ ଆଜି କ'ଣ କରିବ? ଦହି ପାଇଁ ତ ମୁଁ ଡାକିଲା, ଆଉ ଦହି ପଖାଳ କରିବନି ତ? ଆଉ ସତକୁ ସତ ସବୁ ଛୁଙ୍କ ଦେଇସାରିଲା ପରେ 2ଟା କଂସାରେ ସେଥିରେ ଦହି ଦେଇଦେଲା। ମୁଁ ଆରେ ବାଃ, ମୁଁ ତ ଯାହା ଭାବିଥିଲି ଠିକ୍ ହିଁ ଭାବିଥିଲି। ଆଉ ମୁଁ ଚାଲିଲି ସିଧା ହାତ ଫାତ ଧୋଇକି ଖାଇବାକୁ ବସିବା ପାଇଁ। ଇଏ ଦେଖ କେତେ ଖୁସିରେ ନାଚୁଛି, ଦହି ପଖାଳ ଖାଇବ ଆଜି। ଆଉ ପଖାଳ, ଦହି ପଖାଳ ଆଉ ସବୁ ଜିନିଷ ଆସି ରେଡ଼ି ହେଇକି ରହିଗଲା। ଦେଖନ୍ତୁ କେତେ ପ୍ରକାର ଆଇଟମ୍। ଆରେ, ଆଜି ତ ଖାଇବାରେ ମଜା ଆସିବ। ମୁଁ ସେଇଟା ଖାଇସାରିଲା ପରେ ଆକୁ ପଚାରିଲି, ଆରେ କେମିତି ଲାଗିଲା? କହିଲା ବଢ଼ିଆ ଲାଗିଲା। ମୁଁ ତ କହିଲି, ତୁ ତ ଖାଇନୁ ଦହି ପଖାଳ, ତୋତେ କେମିତି ବଢ଼ିଆ ଲାଗିଲା? ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତା ଚ୍ୟାନେଲଟିକୁ